ତାହେଲେ ସାର୍ ଆଜି କ'ଣ ଗୋଟେ ଡିସ୍କସ୍ କରିବା? ଫ୍ଲେମିଙ୍ଗ ବାମହସ୍ତ ନିୟମ ସାର୍, ଏଇଟା କ'ଣ? ମୋତେ ଏଇଟା ଆସୁନି, କଷ୍ଟ ଜିନିଷଟା ଆପଣଙ୍କୁ ମୁଁ କହୁଛି, ମୋତେ ଟିକେ ବୁଝାନ୍ତୁ ଏଇଟା। ଆଜି ତା ବିଷୟରେ ଡିସ୍କସନ୍ କରିବା, ସମସ୍ତଙ୍କୁ ଶିଖିବା ଆଉ ଶିଖେଇବା। ଏ ଗୋଟେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଗୋଟେ ୱାନ୍ ଅଫ୍ ଦ ଇମ୍ପୋର୍ଟାଣ୍ଟ ଚାପ୍ଟର, ବୈଦ୍ୟୁତିକ କ୍ଷେତ୍ରର ଚୁମ୍ବକୀୟ ପ୍ରଭାବ। ପିଲାମାନେ ତୁମ ପାଇଁ ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟରଟେ, କିନ୍ତୁ ବହୁତ ପିଲାଙ୍କୁ କଷ୍ଟ ଲାଗେ। କ'ଣ ପାଇଁ ନା ନା ସବୁ ଜିନିଷ ସାର୍ କ'ଣ ନା ସବୁ 3D ଇମାଜିନେସନ୍। ଏ 3D ଇମାଜିନେସନ୍ ଯେଉଁଠି ଆସିଲା ପିଲାଙ୍କର ସେଇଠି ରୋକ ଲାଗିଲା। ତ କ'ଣ ହେଉଛି ନା ସାର୍, କୋଶ୍ଚିନ୍ ତ ଆସୁଛି, କିନ୍ତୁ କୋଶ୍ଚିନ୍ ଆସିଲେ କ'ଣ ହେବ? କରିଛି ନା ପାରିଲେ ସିନା ହେଉନି, ହେଉନି ଯେତେବେଳେ କ'ଣ କରୁଛୁ ନା କୋଶ୍ଚିନ୍ଟାକୁ ଛାଡ଼ି ଦେଉଛୁ। କାହିଁକି ଛାଡ଼ିବା? ଏଇ ଜିନିଷଟା ବା ବହୁତ ସହଜ, ଘାଣ୍ଟି ଦେବା ଏବେ କନସେପ୍ଟ ପକେଇକି। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଠିକ୍ ଅଛି, ହଁ ମୁଁ କହୁଛି, ଯେମିତିକି ଅଏଷ୍ଟେଡ୍ କ'ଣ କଲେ ନା ଗୋଟେ ଏକ୍ସପେରିମେଣ୍ଟ କରିଦେଲେ। କ'ଣ କଲେ ନା ସେ କହିଲେ କି ଗୋଟେ ବୈଦ୍ୟୁତିକ ପରିପଥରେ ଯେତେବେଳେ ଗୋଟେ ବିଦ୍ୟୁତ ସ୍ରୋତଟେ ଯାଏ, ତା ଚାରିପାଖରେ କ'ଣ ହୁଏ ନା ଗୋଟେ ଚୁମ୍ବକୀୟ କ୍ଷେତ୍ରଟେ ସୃଷ୍ଟି ହୁଏ। ପରିପଥ ମାନେ ଗୋଟେ କଣ୍ଡକ୍ଟର ୱାଇଟେ, ତାର ତାରରେ କରେଣ୍ଟ ଯାଉଛି, ଚୁମ୍ବକ ହେବ ନା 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 ଗୋଟେ ଚୁମ୍ବକୀୟ କ୍ଷେତ୍ରଟେ ସୃଷ୍ଟି ହେବ। ଯେମିତି ଚୁମ୍ବକ ତା ଚାରିପଟେ କ୍ଷେତ୍ର ପ୍ରସ୍ତୁତି କରୁଛି, ସେମିତି ଗୋଟେ କରେଣ୍ଟ ଚାରିପଟେ ବି ଗୋଟେ ଚୁମ୍ବକଟେ ରଖିବା, ସୂଚି ଚୁମ୍ବକଟେ ରଖିବା। ସୂଚି ଚୁମ୍ବକଟା ଡିଫ୍ଲେକ୍ସନ୍ କରିବ, ବାଡ଼ାପିଟି ହେବ ସିଏ, କମ୍ପାସ୍ ଏ ଯଦି ସୂଚକ, ସିଏ କ'ଣ ହେଉଛି ନା ବାଡ଼ାପିଟି ହେଉଛି। ଆଉ ଯେତେବେଳେ ବାଡ଼ାପିଟି ହେଉଛି ଆମେ କ'ଣ ଜାଣୁଛେ, ଆରେ କ'ଣ ଗୋଟେ ମ୍ୟାଗ୍ନେଟିକ୍ ଫୋର୍ସଟେ ପଡ଼ିଲା ଆଉ ଗୋଟେ ଚୁମ୍ବକୀୟ ବଳ ପଡ଼ୁଛି। ଓଏଷ୍ଟେଡ୍ ଏକ୍ସପେରିମେଣ୍ଟ, ଏବେ ଯେମିତି ଓଏଷ୍ଟେଡ୍ ଏକ୍ସପେରିମେଣ୍ଟ କହିଦେଲେ, ତା ପଛକୁ ପଛ ଆଉ ଗୋଟେ ସାଇଣ୍ଟିଷ୍ଟ ବାହାରି ପଡ଼ିଲେ, ବାୟର୍ସ ସାବଟ। ସିଏ କହିଲେ ହଁ, ମ୍ୟାଗ୍ନେଟିକ୍ ଫିଲ୍ଡ ହେଉଛି, ଚୁମ୍ବକୀୟ କ୍ଷେତ୍ର ଆସୁଛି, ଯଦି ଚୁମ୍ବକୀୟ କ୍ଷେତ୍ର ଆସୁଛି ତାହେଲେ ନିଶ୍ଚିତ ଭାବେ ସେ ଚୁମ୍ବକୀୟ କ୍ଷେତ୍ରର କ'ଣ ଥିବ ନା ତା'ର ଗୋଟେ ଷ୍ଟ୍ରେନ୍ଥଟେ ଥିବ। ତ ସିଏ ମାପିଲେ କେତେ ଜୋର୍ରେ ସେ ବଳ ଦେଉଛି। ତ ବାୟର୍ସ ସାବଟ୍ କ'ଣ କଲେ, ତା ପାଇଁ ଗୋଟେ ନିୟମ ଗାଲେ। ଯେମିତି ବାୟର୍ସ ସାବଟ୍ ତା ପାଇଁ ନିୟମ ଗାଲେ, ଏବେ ବସିଥିଲେ ଫ୍ଲେମିଙ୍ଗସ୍ ବାବୁ ଆଉ, ସିଏ କହିଲେ ମୋର ବି କିଛି କାମ ଅଛି। କ'ଣ କାମ ଅଛି? ଆରେ ବାବା, ସିଏ ଯାଇକି କ'ଣ ଦେଖିଲେ ନା, ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟେ ଚାର୍ଜକୁ ନେଇକି ପୁରେଇଦେଲେ। ଏବେ ସେ ଚାର୍ଜ ବି କ'ଣ ହେଲା ନା, ଦଳୀୟ ଦଳୀୟ ହେଲା ପୁରା। ଆଉ ତା ମାନେ ହଁ, ତା ଉପରେ ବି ଗୋଟେ ଫୋର୍ସଟେ ପଡ଼ିଲା। ଯଦି ଫୋର୍ସଟା ପଡ଼ିଲା, ଏବେ ଦୁଇଟା ଜିନିଷ, କେତେ ଫୋର୍ସ ପଡ଼ୁଛି, କୁଆଡ଼େ ପଡ଼ୁଛି, କେତେ ଆରେ ବଳଟା ପା ଗୋଟେ ସଦିଶ ରାଶି, ତାର ପରିମାଣ ସହିତ ଦିଗ ଅଛି। ଆଉ ସେ ପରିମାଣଟା ସିନା ସହଜରେ ଜଣେ କାଢ଼ି ଦେଉଛି, ଆଉ ଦିଗ ହେଲାବେଳକୁ ବା ଫାଇବର ୱାଟ୍ ଲାଗିଯାଉଛି। କାହିଁକିନା ବା ସେ 3D କନସେପ୍ଟଟା, ତ ସେଇ 3D କନସେପ୍ଟକୁ ଅତି ସହଜରେ କ'ଣ କଲେ ନା, ଫ୍ଲେମିଙ୍ଗସ୍ ତାଙ୍କର ଅଙ୍ଗୁଳି ମାଧ୍ୟମରେ ବୁଝେଇଦେଲେ। କିନ୍ତୁ ସିଏ ସିନା ବୁଝେଇଦେଲେ, ଆମ ପିଲାଙ୍କ ପାଖରେ ପହଞ୍ଚି ପାରୁନି। ଆମେ ଆଜି କ'ଣ କରିବା, ଆମ ପିଲାଙ୍କୁ ସେ ଜିନିଷଟା ନେଇକି ପହଞ୍ଚେଇ ଦେବା, ଦେଖିବା କ'ଣ ହେଉଛି। ଆଉ ହଉ ଯିବା, ଏଇ ତ ପାଠ ଆଉ, ଏଇ ଆଙ୍ଗୁଳି ଦେଖିଲା ମାନେ ପିଲାଙ୍କର ପୁରା ଡର ପଶୁଛି ଆଉ। ହଁ ଆପଣ ସାର୍ ଟିକେ ଧରନ୍ତୁ ମାଇକ୍ଟା, ମୁଁ ପିଲାଙ୍କୁ ବୁଝୁଛି, ସହଜରେ ବୁଝେଇବା। କ'ଣ ଗୋଟେ ତିଆରି କରିକି ଆଣିଛନ୍ତି ନା କ'ଣ ଆଣିଛି ପିଲାଙ୍କୁ ବୁଝିବା ପାଇଁ? ଦେଖ ପିଲାମାନେ, ଏଇଟା ଗୋଟେ ତିନିଟା ଏକ୍ସିସ୍ ଅଛି। ଏକ୍ସିସ୍ ମାନେ କ'ଣ କ'ଣ? ଅକ୍ଷ। ଅକ୍ଷ ଗୋଟେ ଏକ୍ସିସ୍ ଯାଇଛି ତମ ଆଡ଼କୁ, ଗୋଟେ ଯାଇଛି ମୋ ଆଡ଼କୁ, ଆଉ ଗୋଟେ ଯାଇଛି ଆମ ଦୁଇ ଜଣ ମଝି ଦେଇକି ବଳ। ତା ମାନେ ଇଏ ତମ ଆଡ଼କୁ, ଇଏ ମୋ ଆଡ଼କୁ, ଇଏ କ'ଣ ହେଲା ନା ଆମ ଦୁଇ ଜଣଙ୍କ ମଝି ଦେଇକି ପଳେଇଲା। ତାହେଲେ ଆଙ୍କ ଦୁଇ ଜଣଙ୍କ ଭିତରେ ଏଙ୍ଗେଲ କେତେ? 90 ଡିଗ୍ରୀ। ଆଙ୍କ ଦୁଇ ଜଣଙ୍କ ଭିତରେ ଏଙ୍ଗେଲ କେତେ? 90 ଡିଗ୍ରୀ। ଆଙ୍କ ଦୁଇ ଜଣଙ୍କ ଭିତରେ ଏଙ୍ଗେଲ କେତେ? ସେଇ 90 ଡିଗ୍ରୀ। ସାର୍ ଏଇଟା ଦେଖନ୍ତୁ, ଘର କୋଣଟା କ'ଣ ଏମିତି ଦେଖାଯାଉଛି କି? ଘର କୋଣ ଆମର କ୍ୟାମେରା ଭାଇନା ଟିକେ ଘର କୋଣ ଗୋଟେ ଦେଖ। ତିନିଟା ବାହୁ ଗୋଟିଏ କୋଣରେ ଯୋଡି ହେଇଛନ୍ତି। ଦେଖ ଗୋଟେ ତମ ଆଡ଼େ, ଗୋଟେ ଏପଟକୁ ବାଁ ପଟକୁ, ବାଁ ପଟକୁ, ଆଉ ଗୋଟେ ତଳୁ ତଳୁ ଆଡ଼ୁ। ତିନିଟା ଦେଖ ଦେଖାଉଛ, ୟାକୁ କ'ଣ କୁହନ୍ତି ନା 3D କୋଅର୍ଡିନେଟ୍ ସିଷ୍ଟମ ବୋଲି କୁହନ୍ତି। ଆମର ତ ସାର୍ XY ଥିଲା, ଏବେ ତୃତୀୟଟି କ'ଣ?
ଏବେ କ'ଣ ହେଲା ନା ଗୋଟେ ଜେଡ୍ ଏକ୍ସିସ୍ଟେ ପଳେଇ ଆସିଲା। ତ ଫ୍ଲେମିଙ୍ଗସ୍ କ'ଣ କହିଲେ, ଯଦି ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ଯଦି ମୁଁ ଗୋଟେ ଚାର୍ଜକୁ ଗତି କରେଇବି ତାହେଲେ ସେଇ ଚାର୍ଜ ଉପରେ ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଗୋଟେ ଚୁମ୍ବକୀୟ ବଳଟେ ପଡ଼ିବ, ଯେଉଁ ଚୁମ୍ବକୀୟ ବଳର ଦିଗ ନିର୍ଣ୍ଣୟ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା ଫ୍ଲେମିଙ୍ଗସ୍ ବାମହସ୍ତ ନିୟମକୁ ବ୍ୟବହାର କରିବା। ସାର୍ ବହୁତ ବଡ଼ ହେଇଗଲା, ସେ ପୁଣି ହେଇଗଲା କିଛି ବୁଝା, ବହିରେ ଯେମିତି ଏଡ଼ ଲେଖା ହେଇଛି ଆପଣ ଯେମିତି ଏଡ଼ କହିବେ ଆମେ ଟିକେ ବୁଝେଇଦେବା। ତ ବାମହସ୍ତ ନିୟମ କ'ଣ କହୁଛି, ତିନିଟା ଜିନିଷ, ତିନିଟା ଜିନିଷ, ଗୋଟେ ହେଉଛି ମାନେ ଚାର୍ଜ ଯୋଉ ଦିଗରେ ଗତି କରେ ସେଇଟା ହେଲା କ'ଣ, ବିଦ୍ୟୁତ ସ୍ରୋତର ଦିଗ। ତାହେଲେ ଆମେ ଲେଖିପାରିବା ଚାର୍ଜର ଦିଗ, ଚାର୍ଜର ଦିଗ ବା ଯାହାକୁ ଆମେ ବିଦ୍ୟୁତ ସ୍ରୋତ ବି କହିବା ବା ବିଦ୍ୟୁତ ସ୍ରୋତର ଦିଗ। ବାସ୍, କିନ୍ତୁ ଏଇଟା ସାର୍ କୋଉ ଚାର୍ଜ, ପଜିଟିଭ ଚାର୍ଜ ନା ନେଗେଟିଭ? ସବୁବେଳେ ସାର୍ ପଜିଟିଭ ଚାର୍ଜ। ଦେଖ ସାର୍ ବ୍ରାକେଟରେ ଲେଖି ଦିଅନ୍ତି ଯୁକ୍ତ ଚାର୍ଜ କଣିକା, ଏଇଟା କହୁଛନ୍ତି ଆପଣ ଲେଖିଦେବା ପଜିଟିଭ ଚାର୍ଜ, ପଜିଟିଭ ଚାର୍ଜ, ଯୁକ୍ତ ଚାର୍ଜ କଣିକା। ଓକେ, ଆଉ ଗୋଟେ ଜିନିଷ ରହିଗଲା, ଆଉ ଗୋଟେ ଜିନିଷ ହେଲା ତୃତୀୟ ଜିନିଷ ହେଉଛି ସେ ବଳ ବା ଫୋର୍ସ। ଏଇଟା ହେଲା ବଳ, କିଏ କାହା ଉପରେ ବଳ ପକେଇବ? ଆପଣଙ୍କର ଚୁମ୍ବକୀୟ କ୍ଷେତ୍ରଟା ଚାର୍ଜ ଉପରେ ବଳ ପ୍ରୟୋଗ କରିବ। ଓକେ, ଚୁମ୍ବକୀୟ କ୍ଷେତ୍ରଟା ଚାର୍ଜ ଉପରେ ବଳ ପ୍ରୟୋଗ କରିବ, ତ ଆମେ ଶିଖିବା କ'ଣ ଏଇଥିରୁ? ଏଇଠି ଫୋର୍ସର ଦିଗଟା ଆମେ ନିର୍ଣ୍ଣୟ କରିବା, ଦିଗ ନିର୍ଣ୍ଣୟ କରିବା, ପରିମାଣ ଖାଲି ଆମେ ନିର୍ଣ୍ଣୟ କରିବା, କେବଳ ଦିଗ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ କ'ଣ କହିଲା, ଯଦି ଗୋଟିଏ ଏକ୍ସିସ୍ରେ ଆପଣଙ୍କର ଚୁମ୍ବକୀୟ କ୍ଷେତ୍ର ରୁହେ, ଯଦି ଗୋଟିଏ ଏକ୍ସିସ୍ରେ ଆପଣଙ୍କର ଚାର୍ଜ ଗତି କରେ, ତାହେଲେ ଆର ଏକ୍ସିସ୍ଟା ଆପଣଙ୍କର କ'ଣ ଦେବ ନା ଫୋର୍ସର ଡିରେକ୍ସନ୍ ଦେବ। ଏବେ କ୍ୱେଶ୍ଚିନ୍ ଆସିଲା କେଉଁ ଏକ୍ସିସ୍ରେ କିଏ ଯିବ, ଏବେ ବାମଟା କ'ଣ? ବାମହସ୍ତ ନିୟମ ପାଇଁ ଆମେ କ'ଣ କରିବା, ବାମହସ୍ତର ତିନିଟା ଆଙ୍ଗୁଳିକୁ ଖୋଲିଦେବା, ବାମହସ୍ତର ତିନିଟା ଆଙ୍ଗୁଳିକୁ କ'ଣ କରିବା, ଖୋଲିଦେବା। ଏବେ କ୍ୱେଶ୍ଚିନ୍ ଆସିଲା କେଉଁ ତିନିଟା ଆଙ୍ଗୁଠି, ବୃଦ୍ଧାଙ୍ଗୁଠି, ତର୍ଜନୀ ବା ବିଶି ଆଙ୍ଗୁଠି, ମଧ୍ୟମା ବା ମଝିଆ ଆଙ୍ଗୁଠି, ବୁଝା ପଡ଼ିଲା? ଠିକ୍ ଅଛି, ଯେମିତି ଆପଣ ରଖିପାରିବେ ସାର୍, କିଛି ଅସୁବିଧା, ବାସ୍ ବାସ୍ ସମାନ ହେଇଗଲା। ତ ଏଇଟା ଯଦି ଆପଣଙ୍କର ଦୁଃଖ ଚାର୍ଜ କଣିକାର ଦିଗ ବା ବିଦ୍ୟୁତ ସ୍ରୋତର ଦିଗକୁ ନିର୍ଣ୍ଣୟ କରୁଛି, ଏଇଟା ଏଇଟା ଯଦି ଏଇ ଜଣକ ଆପଣଙ୍କର କ'ଣ କରୁଛି ନା ଚୁମ୍ବକୀୟ କ୍ଷେତ୍ରକୁ ଦର୍ଶଉଛି ଗ୍ରୀନ୍ଟା, ଗ୍ରୀନ୍ଟା, ତାହେଲେ ବୃଦ୍ଧା ଆଙ୍ଗୁଠି, ବୃଦ୍ଧା ଆଙ୍ଗୁଠି, ରେଡ୍ ଡେଞ୍ଜର ବାଲା ଫୋର୍ସ, ସେ କ'ଣ ଦେଖେଇବ ନା ଫୋର୍ସର ଦିଗକୁ ନିର୍ଣ୍ଣୟ କରିବ। ପୁଣି ଥରେ ପିଲାମାନେ ନୋଟ୍ କରି ରଖ, ତିନିଟା ଜିନିଷ କ'ଣ କ'ଣ କହିଲି, ଚୁମ୍ବକୀୟ କ୍ଷେତ୍ର, ବିଦ୍ୟୁତ ସ୍ରୋତ, ବଳ। ତାହେଲେ କେଉଁ ଆଙ୍ଗୁଠି କ'ଣ ଦେଖେଇବ ନା ସାର୍, ମଝି ଆଙ୍ଗୁଠି ବା ମଧ୍ୟମ ଆଙ୍ଗୁଠିଟା ବିଦ୍ୟୁତ ସ୍ରୋତକୁ ଦେଖେଇବ, ବିଶି ଆଙ୍ଗୁଠିଟା ଆପଣଙ୍କର ଚୁମ୍ବକୀୟ କ୍ଷେତ୍ରକୁ ଦେଖେଇବ, ଆଉ ବୃଦ୍ଧା ଆଙ୍ଗୁଠିଟା କ'ଣ କରିବ ନା ସାର୍, ଯେଉଁ ବଳଟା ପଡ଼ୁଛି ଚାର୍ଜ ଉପରେ ତା ଦିଗକୁ ସେ ନିର୍ଣ୍ଣୟ। ବଳ କେଉଁ ବଳ, ଆମର ଯେଉଁ ବଳ ଅଛନ୍ତି ତାଙ୍କର ଦିଗ ନା ନା, ଇଏ ପା ଚୁମ୍ବକୀୟ ବଳ, ଚୁମ୍ବକୀୟ, ହଁ ଚୁମ୍ବକୀୟ କ୍ଷେତ୍ର ପକଉଛି ବଳଟା। ସାର୍ ଏଇଠି ଟିକେ ଦେଖନା ଚିତ୍ରଟା କ'ଣ ଲଗେଇଛନ୍ତି, ସେଇ ଜିନିଷଟା ମୁଁ ଯାହା କହିଲି ସେଇ ଜିନିଷଟା ହିଁ କହିଲା, ଟିକେ ବୁଝେଇ ଦିଅନ୍ତୁ କି ଇଏ ହେଉଛି ଆପଣଙ୍କର ତର୍ଜନୀ, ତର୍ଜନୀ, ଏଇ ତର୍ଜନୀଟା ଆପଣଙ୍କର କ'ଣ ଦେଖେଇଲା ନା ମ୍ୟାଗ୍ନେଟିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ କ'ଣ ପିଲେମାନେ, ଚୁମ୍ବକୀୟ କ୍ଷେତ୍ର। ଏବେ ଇଏ ଆସିଲା ପିଲେମାନେ ଆପଣଙ୍କର ମଧ୍ୟମା, ମଧ୍ୟମା ମା ମଝିଆ ଆଙ୍ଗୁଠି, କାହାର ଡିରେକ୍ସନ୍ ଦେଖେଇବ, ବିଦ୍ୟୁତ ସ୍ରୋତ ବା ଯୁକ୍ତ କଣିକାମାନଙ୍କର ସ୍ରୋତକୁ ଦେଖେଇବ। ତାହେଲେ ବୃଦ୍ଧା ଆଙ୍ଗୁଠିଟା ଆପଣଙ୍କର କ'ଣ ଦେଖେଇବ ନା ସେଇ ଚାର୍ଜ ସ୍ରୋତ ଉପରେ ବା ସେଇ ଚାର୍ଜ କଣିକା ଉପରେ ଚୁମ୍ବକୀୟ କ୍ଷେତ୍ର ଯେଉଁ ବଳ ପ୍ରୟୋଗ କଲା, ଯାହାକୁ କ'ଣ କୁହାଗଲା ପିଲେମାନେ, ଡିରେକ୍ସନ୍ ଅଫ୍ ଫୋର୍ସ ବା ଫୋର୍ସର ଦିଗ। ବୁଝା ପଡ଼ିଲା? ଖାଲି ଏତିକି କଲେ ବୁଝା ପଡ଼ିଲା? ଏଇଠି ସାର୍ ଆପଣଙ୍କର ଧରୁନାହାନ୍ତି, ଇଏ ହେଉଛି ଆପଣଙ୍କର ସାର୍ ଗୋଟେ ତମ୍ବା ତାର ଅଛି, ଗୋଟେ ତମ୍ବା ତାର ଅଛି,
ए तंबा तार रे ए दिगरे कौन होची ना तमरो गोटे करेन्ट फ्लो होची बा गोटे विद्युत स्रोतटे जाउची जोटा को हमरो किए देखेला ना सर मध्यम आंगुडी देखेला मैग्नेटिक फील्ड आम जानते सब कड़ कड़े एक्ट कर ना नॉर्थ रू साउथ बा उत्तर रू दक्षिण को एक्ट कर कले एबे आपणकर सर जो वृद्धा आंगुड़ीटा सीए कौन कर फोर्स डायरेक्शन को शो करेब हाँ सर आउ टे बुले दिंतु बास एबे ये हेगला करेन्ट जोटा कि पिला आड़ को जाऊँगी मैग्नेटिक फील्ड जोटा आपण को आड़ को जाऊँगी मैंने आपण को आड़ को जाऊँगी तो फोर्स टाइप ताको कौन करिबो ना धीरे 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 चार्ज को टेकी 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 कंडक्टर टाको उठेकि नबो एटा पके देखिबा आमे कौन कहिथिले सर एटा थिला सर आपनकर एटा थिला करंट करंट ठीक अछि करंट ता पिलांग गाडु को रखि देले पिलांग गाडु को नै गेले मैग्नेटिक फील्ड आपन गाडु को गला देखंतु फोर्स टा किमदु उपर उठे उठे ना बुझा पड़ला पिले माने जिबा ए कांसेप्ट रे कौन करिया पई ना किसी क्वेश्चन करने जोड़ा कि तुम क्वेश्चन आसूच एग्जाम रे बोर्ड परीक्षा रे ठीक अच्छे क्वेश्चन टाक सर पढ़ा आगे टी फ्लेमिंग का बाम हस्त नियम अनुसार मध्यमा कहार दिग सूचित करे मध्यमा कहार दिग सूचित करे अबे हमें जानले मध्यमा सर विद्युत स्रोत ठीक अच्छे नेक्स्ट क्वेश्चन को तो जमती कि पिले माने क्वेश्चन देखिपुव कौन देखाई देख तो ना गोटे युक्त चार्ज विशिष्ट कणिका पश्चिम को गति कर चित्रटे करदे गोटे एक्स एक्सीस ड्र कर गोटे वाई एक्सीस ड्र कर सर आम भूगोल तो पढ़ी आम जाचे ये सब बड़े कौन हम ना सर पूर्व दिग हम ये कौन हम ना सर ये आपणकर सर पश्चिम दिग हम ये हम आपणकर सर नॉर्थ बा उत्तर ये हम सर आपणकर साउथ बा दक्षिण ठीक अच्छे वर्तमान कौन कहला ना सर गोटे युक्त चार्ज मान सर प्रोटोन हम तो गोटे प्रोटोन टी पार गोटे आल्फाटे हो पार हीलियम चार्ज हीलियम पार्टिकल हो पार चार्ज हाइड्रोजन भी हो पार युक्त चार्ज माने जहाँ पाखे किसी इलेक्ट्रोन अभाव अच्छे मैंने ता संरचना अनुसार इलेक्ट्रोन टा कम अच्छे किए गोटे काढ़ नहीं जाइए युक्त चार्ज सेमती आ गए युक्त चार्ज टे बाया दौड़ी पश्चिम पटे मैंने कौटे हाँ आ गए कलर नहीं जावा पश्चिम पटे नहीं जावा तो ये कौन है चार्ज होगा बुझा पड़ा विद्युत स्रोतटा भी सियाड़े जीव कहीं क्वेश्चन मेनसन करुक्त चार्ज ठीक अच्छे एबे कौन कहले ना गोटे चुंबकीय क्षेत्र अच्छे मैंने गोटे मैग्नेटिक फील्ड अच्छे कौ पटे जा उत्तर को विक्षिप्त हेले क्यों दुगर चुंबकीय क्षेत्र सुधे तामने विक्षेपित मानने डिफ्लेक्शन किए डिफ्लेक्शन करा युक्त चार्ज कणिकाटा उत्तर को डिफ्लेक्शन कर ता फोर्सटा सर ताले नॉर्थ को पड़ते जुआड़े टाणी सियाड़े जीव कौन ताने सर ये फोर्स दिग सर ताने ये हूँ आम फोर्स डायरेक्शन ताने आमको सर दीटा जिनस देला गोटे चार्ज स्रोतर दिग दे आ गए सर फोर्स दिग दे सर टे पकईद सीटा सर आम नालीटा सर थी फोर्स पकई दिं सर नाली फोर्स ये सर ब्लूटा थी आप करेन्ट पके दिंतु सर पश्चिम पटे करेन्ट देख सर ये ग्रीन टाइम मैग्नेटिक फील्ड था कौ आड़ जा पा आड़ जा पा आड़ जा ठीक अच्छे कहीद युक्त चार्ज विशिष्ट कणिका जी कि पश्चिम दिगपटे गला एंड आम जाचे युक्त चार्ज फ्लो मान विद्युत स्रोत हाँ देखे भी सीओ निश्चित देखे भी ये हेगला सर आपणकर विद्युत स्रोतर दिग ये वृद्धा आंगुड़ी आपणकर फोर्स दिग एबे सर देखो मो बीसी आंगुड़ीटा ए बोर्ड रु बाहर की पिला आड़ को जाऊँ बोर्ड रु बाहर की पिला आड़ को जाऊँ
माने बाहर को जाऊँ तो यही क्वेश्चन अनुसार चुंबकीय क्षेत्रटा को आड़ को हम ना सर ऊपर को हम सर ये जो यो समतल पृष्ठटा रहा जो समतल पृष्ठ रे चार्ज एवं फोर्स उभय कौन हम ना सी आउटवर्ड हम तो आपको सर आम गोटे सिंबल द्वारा रिप्रेजेंट कर पारिया डॉट दे कि जो सर एम मारिदे आपको सर आम बुझीपर ऊपर को बोली मध्य ठीक अच्छे तो पिला खातार ऊपर आड़क जा खातार ऊपर आड़क आम आड़क जो लोकटा अब्जर्व करुच्ची ताड़क भी लिखिपर कि असुविधा ना ठीक अच्छे पे मैंने ये सर आम स्टोरी होगा जुक्त चार्ज कणिका एवं सर जो विजुक्त चार्ज कणिका है कौन हम क्वेश्चन सर पचारे मुझे सर पर क्वेश्चन सर रखी आरे बा देखुना क्वेश्चन कौन दे ना मनेकर गोटे कोठरी भितर ठीक अच्छे सर कर दिखता गोटे कोठरी बास कांथ को आउजी की बसी छ गोटे पिलाटा को बसईदे सर ये कांथ को आउजी कर बढ़िया सर बसीच पछ कांथरु ता पछ कांथरु ता माने ता पिठी आड़ू कौन कले ना गोटे भू समांतर माने पृथ्वी सहित समांतर करी किए गति करुची ना गोटे इलेक्ट्रोन रो गुच्छ गति करुची माने गोटे इलेक्ट्रोन टे गति करुची माने मुआकु गोटे इलेक्ट्रोन रो स्रोत कही पारी तो कौन कहिला ना गोटे तीव्र चुंबकीय क्षेत्र जोगु से इलेक्ट्रोनटा कौन हैला ना डाहाण आड़क विक्षेपित हैला बास बास हाँ बढ़िया हाँ सर डाहाण आड़ सर जो लोकटा बस था जदि इलेक्ट्रोन मैंने आगुक पढ़ुं कड़ी बुले डाण को बुले इलेक्ट्रोन मैंने आसुँ कौटू पिलाटा ये बस इलेक्ट्रोन आसुरु एवं बुले कड़े डाण को डाण को आउ गोटे प्रकार हम ए सामनापट देख सामनापट जदि देख इलेक्ट्रोन मैंने आसुरु तुम आड़ पछुरु तुम आड़ एमती जाऊ कड़ी बुले गले मोर डाणी को बुले मोर डाण को एपट को बुले गले ओके सर कहतु मुझे ठीक अच्छे आप इलेक्ट्रोन मैंने इलेक्ट्रोन पछाड़ इलेक्ट्रोन इलेक्ट्रोन कौटा था देखिए सर डायरेक्ट मुझे देखे पारि विद्युत स्रोत पाठ पढ़ी कि पॉजिटिव चार्ज मानों को फ्लो को हमें विद्युत स्रोत कहबा माने करंट रो डायरेक्शन बा विद्युत स्रोत डायरेक्शन सियाडे जोड़े पॉजिटिव चार्ज जोड़े पॉजिटिव चार्ज जोड़े पॉजिटिव चार्ज ठीक के चित्र कर दो ठीक अछि भापो इलेक्ट्रॉन टा एई दिगरे गति करू छी आ प्रोटॉन लागि देखि दो सर ता माने प्रोटॉन टा कोआड़े जीवो निश्चित होवे तार पछाड़ु का जीवो एबे क्वेश्चन आसला काहे कि सर काहे ना में जानिचे कि गोटे इलेक्ट्रॉन को नेगेटिव पोलारिटी बा नेगेटिव वोल्टेज कौन कर ठेल पॉजिटिव वोल्टेज कौन कर हिसाब रे गोटे प्रोटॉन को कौन कर पॉजिटिवटा ठेल नेगेटिवटा आट्राक्ट कर तेणुक जेहेतु पॉजिटिव चार्ज मानक स्रोत को आम विद्युत स्रोत कहले तेणुक इलेक्ट्रॉनटा जो दिगरे जा विपरीत जा माने मुझेपर कि युक्त चार्ज जुआडे करेन्ट डायरेक्शन सियाडे कि विजुक्त चार्ज जुआडे करेन्ट डायरेक्शन तार उल्टा जदि लेट से ये कौन इलेक्ट्रोन मैंने जाऊँ पश्चिम को तेल पे करेन्ट मैंने करेन्ट कड़ी जा करेन्ट ताले जाऊ कौन ये पश्चिम गले पूर्व को जाऊँ क्वेश्चन देखिए पंछ कांथरु सामना आड़ को भू समांतरित भाव इलेक्ट्रोन गुच्छ ताले बोर्ड टाक जदि मु पछ कांथ भाबे नेबी ताले इलेक्ट्रोन टा सर बोर्ड रु बाहर कि पिलांक आड़ को जाउछ ता माने इलेक्ट्रोन टा जदि एमितिया गला करंट टा सर केमितिया जीवो बोर्ड आड़ को आसीबो ता माने टिके ड्रा करबा ताले करंट डायरेक्शन जदि ग्रीन में देखैबी हां एटा सर करंट डायरेक्शन हेइ पारिबो येस हो पार कहीं पिलार पछपटर जिते इलेक्ट्रोन र्रोत आसूची तेल पिलार आग पटु कौन जीव ना विद्युत स्रोतटा जीव पकेबा ये सर विद्युत स्रोत थी विद्युत स्रोत हो गला डाहाण आड़ को सर फोर्स पड़ा
ବୁଲେଇଦେବା ବୁଲେଇଦେବା ଆଉ ଆପଣଙ୍କର ରହିଲା ଚୁମ୍ବକୀୟ କ୍ଷେତ୍ର। ତ ସେଇ ହିସାବରେ ସାର୍ ଏବେ ଏଇ ଆଙ୍ଗୁଠିଟା ହେଉଛି ମୋର, ହଁ ଏଇଟା ହେଉଛି ଆପଣଙ୍କର ବିଦ୍ୟୁତ ସ୍ରୋତ ଯେଉଁଟା ବୋର୍ଡ ଆଡ଼କୁ ରହିଲା, ଯେଉଁଟାକି ମୋର କ'ଣ ରହିଲା ବୋର୍ଡ ଆଡ଼କୁ ରହିଲା, ବୁଝା ପଡ଼ିଲା ପିଲେମାନେ? ଏବେ ଫୋର୍ସ କେଉଁ ପଟେ ପଡ଼ିଲା ନା ଡାହାଣ ଆଡ଼କୁ ପଡ଼ିଲା, ବୁଝା ପଡ଼ିଲା ପିଲେମାନେ? ଡାହାଣ ଆଡ଼କୁ ପଡ଼ିଲା। ଏବେ ମ୍ୟାଗ୍ନେଟିକ୍ ଫୋର୍ସଟା କୁଆଡ଼େ ପଡ଼ୁଛି ନା ଲେଫ୍ଟ ହ୍ୟାଣ୍ଡ ନିୟମ ଅନୁସାରେ ତଳକୁ ପଡ଼ୁଛି। ତ ତଳ ଆଡ଼କୁ ମାନେ ଆପଣଙ୍କର ଅପସନ୍ରେ ଯେହେତୁ ନାହିଁ, ଆମେ ଦେଖେଇ ପାରିବା ଜିନିଷକୁ, ତ ମ୍ୟାଗ୍ନେଟିକ୍ ଫିଲ୍ଡଟା ଏଭଳିଆ ତଳ ଆଡ଼କୁ ପଡ଼ୁଛି, ଏଇଭଳିଆ ତଳ ଆଡ଼କୁ ପଡ଼ିଲା, ବୁଝା ପଡ଼ିଲା ପିଲେମାନେ? କ୍ଲିୟର ହେଲା? ଠିକ୍ ଅଛି। ଅଛି ସାର୍, ଦେଖନ୍ତୁ କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି। ଦକ୍ଷିଣ ଦିଗକୁ ଗତି କରୁଥିବା ଏକ ଇଲେକ୍ଟ୍ରୋନ, ଦକ୍ଷିଣ ଦିଗକୁ ସାର୍ ଗୋଟେ ଇଲେକ୍ଟ୍ରୋନଟେ ଯାଉ, ସାର୍ ଟିକେ ଚିତ୍ରଟେ କରିଦେବେ ବାସ୍। ଏକ ଚୁମ୍ବକୀୟ କ୍ଷେତ୍ରଟେ ଅଛି ସାର୍, ପ୍ରବେଶ କଲା, ଯେଉଁ ଚୁମ୍ବକୀୟ କ୍ଷେତ୍ରଟା ଉତ୍ତର ଦିଗ ଆଡ଼େ ଅଛି, ଇଲେକ୍ଟ୍ରୋନର ସାର୍ ଇଲେକ୍ଟ୍ରୋନ ଗଲା ଉତ୍ତର ଆଡ଼କୁ ସାର୍। ଆଚ୍ଛା ସାର୍, ଇଲେକ୍ଟ୍ରୋନଟା ଯଦି ଦକ୍ଷିଣ ଆଡ଼କୁ ଯାଉଛି, କରେଣ୍ଟଟା ସାର୍ କୁଆଡ଼େ ଟିକେ ଯିବ କହୁନାହାନ୍ତି? ଓଲଟା କରେଣ୍ଟ। ତା ମାନେ ସାର୍ ଏ ଦୁଇ ଜଣ କ'ଣ ସମାନ ଦିଗରେ ଅଛନ୍ତି? ତାହେଲେ ସାର୍ କହିପାରିବେ ଆଙ୍କ ଦୁଇ ଜଣଙ୍କ ଭିତରେ ସାର୍ ଏଙ୍ଗେଲଟା କେତେ କ'ଣ? ଆଚ୍ଛା, ଯଦି ହେଇଯିବ ସାର୍, ଗୋଟେ ଫର୍ମୁଲା ତ ଅବଶ୍ୟ ଦଶମରେ ନାହିଁ, କିନ୍ତୁ ସାର୍ ଏଇଭଳିଆ ଗୋଟେ ଫର୍ମୁଲାଟା ଥିଲା ମୁଁ ଜାଣିଛି କି ଗୋଟେ ଚାର୍ଜ ଯଦି ଭି ପରିବେଗରେ ବି ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ରରେ ଯଦି ବୁଲେ, ତାହେଲେ ତା ଉପରେ ଗୋଟେ ଫୋର୍ସ ପଡ଼େ, ଯେଉଁ ଫୋର୍ସଟା କାହା ସହିତ ସମାନ ହେବ ନା ସାର୍? ଇଏ କ୍ୟୁ ଭି ବି ସାଇନ୍ ଥିଟା ସହିତ ସାର୍ ସମାନ ହେବ। କ୍ୟୁଟା କ'ଣ? କ୍ୟୁଟା ହେଉଛି ଯେଉଁ ଚାର୍ଜ ଗତି କରୁଛି ସାର୍, ଭିଟା ହେଉଛି ସାର୍ ସେ କେତେ ପରିବେଗରେ ଗତି କରୁଛି, ବିଟା ହେଲା ଯେଉଁ ଚୁମ୍ବକୀୟ କ୍ଷେତ୍ରରେ ଗତି କରୁଛି। ଥିଟାଟା ହେଉଛି ୟାର ଭେଲୋସିଟି, ଯେଉଁଟା ପରିବେଗ ଯେଉଁ ଆପଣ କହୁଛନ୍ତି ତା ଦିଗ, ଏବଂ ଯେଉଁ ଚୁମ୍ବକୀୟ କ୍ଷେତ୍ର ପଡ଼ିଲା ତା ଭିତରେ ଏଙ୍ଗେଲ। ତାହେଲେ ଯଦି ଏଠି ଦେଖନ୍ତୁ, ଏଠି ଇଲେକ୍ଟ୍ରୋନ ଅଛି, ଇଏ ତ ତଳକୁ ଅଛି, ଇଏ ତ ଉପରକୁ ଅଛି, ଆପଣ ଶୂନ କେମିତି ଲେଖିଲେ ସାର୍? ଆମେ ପା ସବୁବେଳେ କରେଣ୍ଟର ଡିରେକ୍ସନ ସହିତ ନେବେ। ହଁ ଓକେ, ତାହେଲେ ଆମେ ସବୁବେଳେ ରେଫରେନ୍ସ ହେଉଛି ପଜିଟିଭ ଚାର୍ଜ। ତାହେଲେ ପଜିଟିଭ ଆପଣ ଏଇଟା କହିବାକୁ ଚାହୁଁଛନ୍ତି କି ପଜିଟିଭ ଚାର୍ଜ ଯେଉଁ ଦିଗରେ ଯାଉଛି ଏବଂ ବିଦ୍ୟୁତର ସରି ଚୁମ୍ବକୀୟ କ୍ଷେତ୍ର ଯୁଆଡ଼ିକି ଅଛି, ସେଇ ଦୁଇ ଜଣଙ୍କ ଭିତରେ କ'ଣ ଯୋଉ କୋଣଟା ଅଛି ସେଇଟା? ଓକେ ଠିକ୍ ଅଛି, ଶୂନ ହେଇଗଲା। ସାଇନ୍ କପଣିକାରେ, ସାଇନ୍ କପଣିକାରେ ଜିରୋଟା ହେଲା ଜିରୋ, ଜିରୋ ଯଦି ସାଇନ୍ ଜିରୋର ଭ୍ୟାଲ୍ୟୁ ଜିରୋ ହେଇଗଲା, ତା ମାନେ ତା ଉପରେ କେତେ ପରିମାଣର ଫୋର୍ସ ପଡ଼ିବ? ଜିରୋ ପରିମାଣର ଫୋର୍ସ ପଡ଼ିବ। ଯଦି ଓଲଟା ଯାଇଥାନ୍ତା ସାର୍ କ'ଣ ହେଇଥାନ୍ତା? କେଉଁପଟେ ସାର୍ କିଛି ଥିଟାଟା 180 ଡିଗ୍ରୀ ହୁଅନ୍ତା, ଏଗେନ୍ ଫୋର୍ସଟା ଜିରୋ ହୁଅନ୍ତା, କାହିଁକିନା ସାଇନ୍ କପଣିକାରେ 180 ର ଭ୍ୟାଲ୍ୟୁ ହେଲା କେତେ? ଶୂନ। ତା ମାନେ ଯଦି ଫୋର୍ସ ଜିରୋ ସାର୍ କ'ଣ ହବ ସାର୍? ଫୋର୍ସ ଯଦି ଜିରୋ, ଆମେ ପଢ଼ିଛେ କେଉଁଠି ନ୍ୟୁଟନଙ୍କର ପ୍ରଥମ ନିୟମରେ, ଯଦି ଫୋର୍ସ ପଡ଼ୁନାହିଁ ତାହେଲେ ବସ୍ତୁଟି ଯେଉଁ ଦିଗରେ ଗତି କରୁଥିଲା ତାହା ସେଇ ଦିଗରେ ଗତି କରିବା ଚାଲୁ ରଖିବ। ଅପସନକୁ ଦେଖିବା, ବିକ୍ଷେପିତ ହବନି କାହିଁକିନା ଫୋର୍ସ ତ ପଡ଼ୁନି, ପଶ୍ଚିମ ଦିଗକୁ ବିକ୍ଷେପିତ ହବ ନା ସାର୍? ହବନି କାହିଁକିନା ଫୋର୍ସ ପଡ଼ୁନି, ଧୀରେ ଧୀରେ ସ୍ଥିର ହେଇଯିବ। ସ୍ଥିର କାହିଁ ହବ? ଜଣେ ତ ଅଟକେଇଲେ ନା, ଅଟକେଇଲେ ସିନା ସେ ସ୍ଥିର ହବ, ତା ମାନେ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତା ମାନେ ସାର୍ ଠିକ୍ ଆନ୍ସରଟା କ'ଣ? ସେ ଯେଉଁ ସ୍ପିଡ୍ରେ ଗତି କରୁଥିଲା, ଯେଉଁ ଦିଗରେ ଗତି କରୁଥିଲା, ଯେଉଁ ଗତିର ଜଡ଼ତା ଥିଲା, ସେଇ ଗତିର ଜଡ଼ତାରେ ସେ ଆଗକୁ ଆଗକୁ। ତା ମାନେ ମୁଁ କହିପାରିବି କି ତାର ପରିବେଗ ସମାନ ରହିବ? ସବୁ ସମାନ ରହିବ ସାର୍, ତା ପରିବେଗର ଦିଗ, ପରିବେଗର ପରିମାଣ ସବୁ ସମାନ ରହିବ, ବିନା କୌଣସି ବାଧାରେ ସେ ଆଗକୁ ଆଗକୁ ମାଡ଼ିଯିବ। ଏଇଟା ସାର୍ ଟିକେ କଷ୍ଟ କୋଶ୍ଚିନ୍ ଥିଲା, ଟିକେ ଥିଲା ସାର୍, ଆଉ କ'ଣ କରିବା, ଟିକେ ଆଉଟ୍ ଅଫ୍ ବକ୍ସ ଥିଲା କୋଶ୍ଚିନ୍ଟା ଆଉ। କିନ୍ତୁ ସାର୍ ବହିରେ ଅଛି ବା କୋଶ୍ଚିନ୍ଟା? ବହିରେ ଅଛି। ଠିକ୍ ଅଛି ପିଲେମାନେ, କ'ଣ ସାର୍ ଲେବୁଲ୍ 2 ଫୁ ଲେଖିଲେ? ଏଇଟା ସାର୍ ଟିକେ
ଟିକେ ଲେବୁଲ ଆମେ ଆସିଲେ ଟିକେ ଏସ୍ ସି ବର୍ମା ସାର୍ଙ୍କ ବହିକୁ ଆଠୁ ଟିକେ କଷ୍ଟରେ ଏସ୍ ସି ବର୍ମା ସାର୍ଙ୍କ ବହିରୁ ଏସ୍ ସି ବର୍ମା ସେ ଯେଉଁ କ'ଣ ଯେଉଁ ଇଲେଭେନ୍ଥ ବାଲା ନା କେଉଁଟା ଟେନ୍ଥ ପାଇଁ ବି ଏସ୍ ସି ବର୍ମା ବହି ଲେଖିଛନ୍ତି ଅଛି ବା ପିଲା ଜାଣିନାହାନ୍ତି ସେଇଥିପାଇଁ ଲାଗୁଛି ସେଇଟା ଇଲେଭେନ୍ଥର ଏଇଟା ପାଇଁ ଏସ୍ ସି ବର୍ମାର ଟେନ୍ଥ କ୍ଲାସ୍ ବହିରୁ କୋଶ୍ଚିନ୍ ଠିକ୍ ଅଛି ପିଲାମାନେ କୋଶ୍ଚିନ୍ଟା ଟିକେ ଦେଖିଦେବା କ'ଣ ଅଛି ଆଗେ ଏ ଭର୍ଟିକାଲ ୱାୟାର ସାର୍ କ'ଣ ଭର୍ଟିକାଲ ୱାୟାର ସାର୍ ଇଂଲିଶ ମୋତେ ବୁଝା ପଡ଼େନା ଆପଣଙ୍କୁ ବୁଝା ଭର୍ଟିକାଲର ମାନେ ହେଉଛି ଲମ୍ବ ଭର୍ଟିକାଲ ୱାୟାରର ମାନେ ହେଉଛି ଲମ୍ବ ମାନେ ଗୋଟେ ତାରଟେ ଅଛି ଯିଏ ୱାଇ ଏକ୍ସିସ୍ ସହିତ ସମାନ୍ତର ଯିଏ ୱାଇ ଏକ୍ସିସ୍ ସହିତ ସମାନ୍ତର ସିଏ ହେଉଛି ଆପଣଙ୍କର ଭର୍ଟିକାଲ ଠିକ୍ ଅଛି ସାର୍ ଯେଉଁଥିରେ କି ଗୋଟେ କରେଣ୍ଟଟେ ଫ୍ଲୋ ହେଉଛି ନା ଅପୱାର୍ଡ ଡିରେକ୍ସନ ଅପୱାର୍ଡ ମାନେ ସାର୍ ଆମେ ନେଇପାରିବା ଉତ୍ତର ଦିଗ ଆଡ଼କୁ ତ ଇଏ ହେଇଗଲା ସାର୍ କରେଣ୍ଟର ଡିରେକ୍ସନ ଠିକ୍ ଅଛି ଏବେ ତା ଦେଇକି କ'ଣ କଲେ ନା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ପଏଣ୍ଟିଂ କଲେ ଟୁୱାର୍ଡସ୍ ଦ ଇଷ୍ଟ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ସାର୍ ଯେଉଁଟାକି ଇଷ୍ଟ ଆଡ଼କୁ ଗତି କରୁଛି ବହୁତ ସହଜ ସାର୍ ଠିକ୍ ଅଛି ସାର୍ କୋଶ୍ଚିନ୍ ପଚାରିଲା ସାର୍ ୟା ଉପରେ ଯେଉଁ ଫୋର୍ସଟା ପଡ଼ୁଛି ତା'ର ସାର୍ ଦିଗଟା ନିର୍ଣ୍ଣୟ କରିବା ପାଇଁ ସାର୍ ୟା ପାଇଁ ବି କ'ଣ ଫ୍ଲେମିଙ୍ଗସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ପକେଇବା ଆପଣ କହିଥିଲେ ଏଇଟା ଚାର୍ଜ ପାଇଁ ବି ଲାଗିପାରିବ ଆଉ ସ୍ରୋତ ପାଇଁ ବି ଲାଗିପାରିବ ଯଦି ବିଦ୍ୟୁତ୍ ସ୍ରୋତ ପାଇଁ ଲାଗିପାରିବ ଆମେ ଏଇଠି ନିଶ୍ଚିତ ଭାବେ ଫ୍ଲେମିଙ୍ଗସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ପକେଇପାରିବା ହଁ ହଁ ଠିକ୍ ଆପଣ କୁହନ୍ତୁ ସାର୍ ଆପଣ ସାର୍ ଆଗେ କରେଣ୍ଟକୁ ମଧ୍ୟମା ଦେଇଦିଅନ୍ତୁ ଦେଇଦେଲେ ମଧ୍ୟମା ଠିକ୍ ଅଛି ସାର୍ ଏଇଟା ସାର୍ ଏ ଯେଉଁ ତର୍ଜନୀକୁ ସାର୍ ଖୋଲି ଦିଅନ୍ତୁ ମ୍ୟାଗ୍ନେଟିକ୍ ଫିଲ୍ଡ ଆଡ଼େ ନା ସାର୍ ଭୁଲ ବା କରେଣ୍ଟ ବା ଉପରକୁ ଯାଉଛି ହଁ ତ ମ୍ୟାଗ୍ନେଟିକ୍ ଫିଲ୍ଡଟା ମୋ ଆଡ଼କୁ ସାର୍ ଦେଇଦେଲେ ଏବେ ଦେଖନ୍ତୁ ସାର୍ ଆପଣଙ୍କର ବୁଧା ଆଙ୍ଗୁଡ଼ି କ'ଣ କରୁଛି ନା ବୁଧା ଆଙ୍ଗୁଡ଼ିଟା ବୋର୍ଡ ଆଡ଼କୁ ଯାଉଛି ବୁଢ଼ା ଆଙ୍ଗୁଡ଼ିଟା ବୋର୍ଡ ଆଡ଼କୁ ଯାଉଛି ଠିକ୍ ଅଛି ଏଇଟା ଦେଖେଇଦେବା ଏଇଟା ଆପଣଙ୍କର କରେଣ୍ଟ ଥିଲା ବୁଝିପାରିଲେ ସାର୍ ଆଚ୍ଛା ମ୍ୟାଗ୍ନେଟିକ୍ ଫିଲ୍ଡଟା ଥିଲା ଏଇଆ ତ ନାଲି ଦେଖନ୍ତୁ ସାର୍ ନାଲି ଜିନିଷଟା ଆପଣଙ୍କର ବୋର୍ଡ ଆଡ଼କୁ ଯାଉଛି ଆମର ଆନ୍ସର ଲେଖିବା ଯେଉଁ ସମତଳ ପୃଷ୍ଠରେ ବୈଦ୍ୟୁତିକ ପରିବାହୀ ଏବଂ ଚୁମ୍ବକୀୟ କ୍ଷେତ୍ର ଅଛନ୍ତି ସେହି ସମତଳ ପୃଷ୍ଠକୁ ମ୍ୟାଗ୍ନେଟିକ୍ ଫିଲ୍ଡଟା ବା ଚୁମ୍ବକୀୟ କ୍ଷେତ୍ରଟା ଲମ୍ବ ଭାବେ ପ୍ରବେଶ କରିବ ତ ତାକୁ ଆମେ ଗୋଟେ କ୍ରସ୍ ଚିହ୍ନ ଦେଇକି ଦେଖେଇଦେଲେ ଇଏ ସାର ଟେକ୍ନିକାଲି ସିମ୍ବଲ ହେଇଯିବ ବା କ୍ରସ୍ ଦେଇଥିଲେ ସେତେବେଳେ ଡଟ୍ ଦେଲେ ଇଏ କେଉଁଠୁ ଆସିଲା ସାର୍ ଟିକେ ବୁଝେଇ ଦିଅନ୍ତୁ ସାର୍ ଯଦି ଗୋଟେ ଜିନିଷଟା ଲମ୍ବ ଭାବେ ମୋ ଆଡ଼କୁ ଆସୁଛି ବାହାରକୁ ଆସୁଛି ତାହେଲେ ସାର୍ ଡଟ୍ ଯଦି ଲମ୍ବ ଭାବେ ଗୋଟେ ସମତଳକୁ ପ୍ରବେଶ କରୁଛି ତାହେଲେ ସାର୍ କ୍ରସ୍ ଆଗକୁ ବଢ଼ିଆ ସାର୍ ସାର୍ ଏଇଟା ପିଲାଙ୍କ ପାଇଁ ଟିକେ ସାର୍ କାମ ଟିକେ ଦେଇଦେଇଛି ଆଉ ତ ଇଏ ତୁମ ପାଇଁ କିଛି କୋଶ୍ଚିନ୍ ରହିଲା ପିଲାମାନେ ଯଦି ତୁମକୁ ପାଠଟା ରିଏଲି ବୁଝା ପଡ଼ିଥିବ ତୁମେ କୋଶ୍ଚିନ୍ଟାକୁ ପଢ଼ିକି ୟାର ଆନ୍ସର୍କୁ କମେଣ୍ଟ ସେକ୍ସନ୍ରେ ଦେବ ବୁଝା ପଡ଼ିଲା ପିଲାମାନେ ତ ଅପେକ୍ଷାରେ ରହିଲୁ ତୁମ ଆନ୍ସର୍କୁ ଇଏ ଗୋଟେ କୋଶ୍ଚିନ୍ ଆଉ ଗୋଟେ ସାର୍ କୋଶ୍ଚିନ୍ ପଜ୍ କରିକି ଟିକେ ଦେଖିଦିଅ କୋଶ୍ଚିନ୍ଟାକୁ ହେଲା ଆନ୍ସର୍ଟା କମେଣ୍ଟ ବକ୍ସରେ ଦେବ ଦେଖ ଇଏ ବି ଗୋଟେ ଲେବୁଲ ନା ପିଲା ବୁଝିବେ ସାର୍ ଏବେ ହଁ ଦ ଡିରେକ୍ସନ୍ ଅଫ୍ ଦ ଫୋର୍ସ ଅନ୍ ଏ କରେଣ୍ଟ କେରିଂ ୱାୟାର ଡିରେକ୍ସନ୍ ଅଫ୍ ଫୋର୍ସ ମାନେ ଗୋଟେ ବଳର ଦିଗ ଅନ୍ ଏ କରେଣ୍ଟ କେରିଂ ୱାୟାର ଗୋଟେ ବିଦ୍ୟୁତ୍ ପରିବାହୀ ଉପରେ ପ୍ଲେସ୍ଡ ଇନ୍ ଏ ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ ଗୋଟେ ବିଦ୍ୟୁତ୍ ପରିବାହୀ ଉପରେ ଯେଉଁ ବଳଟା ପ୍ରୟୋଗ ହେଲା ନିମ୍ନକ୍ତ ମଧ୍ୟରୁ କାହା ଉପରେ ନିର୍ଭର କରୁଛି ବୁଝା ପଡ଼ିଲା ପିଲେମାନେ ତ ଚାରିଟା ଅପସନ୍ ଦେଇଛି ତ ପ୍ରଥମ ଅପସନ୍ ଯେମିତି ଦେଇଛି ଡିରେକ୍ସନ୍ ଅଫ୍ ଦ କରେଣ୍ଟ ବଟ୍ ନଟ୍ ଅନ୍ ଦ ଡିରେକ୍ସନ୍ ଅଫ୍ ଦ ଫିଲ୍ଡ ମାନେ ବିଦ୍ୟୁତ୍ ସ୍ରୋତର ଦିଗ ଉପରେ ନିର୍ଭର କରିବ କିନ୍ତୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରେ ନୁହେଁ ଅପସନ୍ ବି ଡିରେକ୍ସନ୍ ଅଫ୍ ଦ ଫିଲ୍ଡ ବଟ୍ ନଟ୍ ଅନ୍ ଦ ଡିରେକ୍ସନ୍ ଅଫ୍ ଦ କରେଣ୍ଟ ମାନେ ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରେ ନିର୍ଭର କରିବ କିନ୍ତୁ କରେଣ୍ଟ ସ୍ରୋତ ବା ବିଦ୍ୟୁତ୍ ସ୍ରୋତର ଦିଗ ଉପରେ ନୁହେଁ ଦ ଡିରେକ୍ସନ୍ ଅଫ୍ କରେଣ୍ଟ ଏଜ୍ ୱେଲ୍ ଏଜ୍ ଦ ଡିରେକ୍ସନ୍ ଅଫ୍ ଦ ଫିଲ୍ଡ ବିଦ୍ୟୁତ୍ ସ୍ରୋତର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରେ ନିର୍ଭର କରିବ ଏଣ୍ଡ ଡି ହେଉଛି ନା ବିଦ୍ୟୁତ୍ ସ୍ରୋତର ଦିଗ ଉପରେ ନା ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରେ ଏବେ ସାର୍ କୋଶ୍ଚିନ୍ କରିବ କହୁନାହାନ୍ତି ସାର୍ କୋଶ୍ଚିନ୍ ଗୋଟେ କ'ଣ ଗୋଟେ ଆଲଫା ଚାର୍ଜ କଣିକା ଗୋଟେ କ'ଣ ଥିଲା ସେଇଟା କ'ଣ ଟିକେ କହିଦେଉ ନା କିଛି ନୁହଁ ବା ଆଲଫା ଯାହା ଯେମିତିକି ଆପଣ ସାର୍ ଗୋଟେ ପ୍ରୋଟନ୍ ନିଅନ୍ତୁ ପ୍ରୋଟନ୍ରୁ ଆମେ ସାର୍ କ'ଣ ଜାଣିଛେ ଯୁକ୍ତ ଏକ ଚାର୍ଜ ସାର୍ ସେମିତି ଯଦି ଆମେ ଗୋଟେ ଯୁକ୍ତ ଏକ ମାନେ ସାର୍ ଗୋଟିଏ ଇଲେକ୍ଟ୍ରୋନ୍ ତାହିଁରୁ ବାହାର କରିଦିଆଯାଇଛି
गोटे इलेक्ट्रॉन नहीं कि पड़ी आल्फा मान सर युक्त दुई चार चार दीटा इलेक्ट्रोन सार नहीं जा आल्फाटा सर किसी नुक चार्ज हिलियम टे सर सन्देह हबनी सर करदे कथा सर आज सर पुणी थे नेक्स्ट क्लास को आसवा नुआ कनसेप्ट नहीं आसवा पूरा स्टेज रग लगेदे सर आ ठीक अच्छे थैंक यू।